କ'ଣ କହିବେ ମାଙ୍କ ଯାତ୍ରା ସରିଛି? ମାଙ୍କ ଯାତ୍ରା ଗତ ମାସ 4ରେ ବାହାରିଲା, ଏ ମାସ 1ରେ ସରିଲା। 28 ଦିନ ମାଆ ରହିଲେ, ମାଆ ଘର ରହିଲେ, ମା 7ରେ ମାଙ୍କ ମାଆ ଘରର ମାଆର ସନ୍ତାନର ଯେତିକି ଯୌତୁକ ଆଣିଲେ ତା ସାଥିରେ ବରହମପୁର ନିବାସୀ ଏ ଗଞ୍ଜାମ ଜିଲ୍ଲା ଏ ଓଡ଼ିଶାବାସୀମାନଙ୍କର ଯାହା ଯାହାର ଯେତିକି ମାନସିକ ଥିଲା ଯାହାର ମାନସିକ ବି ସେ ମା ସାଥିରେ ଆସିଲା। ଏ ଘଟ ପୂଜା ହେଉଛି, ଆଉ 2 ବର୍ଷ ତଳେ ଯାତ୍ରା ହେଉଥିଲା, ଏ ବର୍ଷ ହେଲା 2023ରେ, ନେକ୍ସଟ ହେଉଛି 2015 ହେବ, 5ରେ ହେବ। ଘଟ ଧରିକି ଆସିଲେ କେତେ କଷ୍ଟ ଅନୁଭବ ହୋଇଥିବ? ହଁ, ଦୌଡ଼ି ଏ ଗୋଡ଼ ସବୁ ମାଡ ମାଙ୍କ ମହିମା ଯୋଗୁଁ ଘଟ ପଡ଼ି ଆସୁଛି। ଆଉଛି ଆଉଛି ତାଙ୍କ ଦୟାରୁ ତ ଆମେ ଆଉଛୁ। ଆଉ କାଲି ଉପବାସ ଥିବେ? ପରଟା ଉପମା ଖାଇକି ରହିଲୁ, ଆଉ ଘଟ ବସେଇଲୁ ଘରେ ଘରେ। ଆଉ କ'ଣ ପାଇଁ ମା ଘଟ ବସାନ୍ତି ସବୁ? ମାଙ୍କର ଡୋରରେ କିନି ମହିମାରେ କିନି ଘର ଦ୍ୱାର ନିର୍ମଳ ଚିକଣ, ପିଲା ଦିଆ ନିର୍ମଳ ଚିକଣ ରହିବେ, ଘର ଉଜ୍ଜଳ କରିବେ ମା ଅନ୍ୟାୟ ଯୋଗୁଁରୁ ଆମେ ମଣିଷ ପରିଶ୍ରମ ଜଣା ପଡ଼େନି। ନା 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 ନା, ମା ଅନେଇଲେ ଜାଗା ମୁଁ କିଛି ଲାଗୁନାହିଁ। କାଲିର ଉପବାସ ଆଜି ବି ଆସୁଛୁ, ସମସ୍ତେ ଖୁସିରେ ଆଗା ହେଇଛୁ ମା। ତମ ମାଙ୍କ ହଁ ମାଙ୍କର ଦୟା, ମା ଅନ୍ୟାୟରୁ ଆଗା ଆମେ ଆସିଲୁ, ନହେଲେ ଆପଣ ଆପଣ ବି ଘଟ ଆଣିଥିଲେ? ହଁ, ମୁଁ ବି ଆଣିଥିଲି କାର୍ଡ଼ରୁ, କାର୍ଡ଼ରୁ ଆମ ଗାଁ କାର୍ଡ଼ରୁ। ଆଉ ଏଇଠି ଆମ ଦେଶ ସବୁ ପରିବାର ଅଛନ୍ତି ତ, ଏ ଘଟ ଧରି ଆସିଥିଲି। ଆଉ ବେଶୀ ମେନ୍ ତ ବେଶୀ କଷ୍ଟ କରିବାକୁ ପଡ଼ୁଛି, ଆଉ ବେଶୀ ଚିପା ଚିପି କରିଦେଲେ ମାଡ଼ ବି ହେଇଗଲା, ହାତ ଯା ଦେଖୁନାହାନ୍ତି ମାଡ଼ ହେଇଗଲା। ମାଆଙ୍କ ମହିମା ଆସିପାରିଲୁ? ହଁ ହଁ, ତାଙ୍କ ଦୟାରୁ ପଳେଇ ଆସିଲୁ। ଆଉ ବିଶ୍ୱାସ, ଇଏ ହେଉଛି ପରମ୍ପରା। ଆପଣ ବି ଘଟ ଆଣିଥିଲେ? ଆମେ ହେଲେ ଘଟ ଆଣିଥିଲୁ, ସମସ୍ତେ ଲୋକ ସମସ୍ତେ ମନୁଷ୍ୟକୁ ଚକୁଡ଼ି ଦେଲେ, ଆମେ ହେଲେ ପଡ଼ିଦେଲୁ। ଆମ କୋର୍ଟ ଝିଅ ଆସିଲା ଆମ ଯାତ୍ରା, ଝିଅ ହେଲେ ଦୁଶିଲାନି, କୋର୍ଟ ପଳେଇଲେନି ଦୁଶିଲାନି, ଇତ ପେଞ୍ଜିରେ ଆଉ ଦୁଶିନି, କେତେ ଲୋକ କିଛି ହେଲା ନା ଘଟ ଧରିକି ହଁ ଘଟ ଧରିକିରି ଆସିଲେ, ଆମ ଝିଅ ଜଣା ପଡ଼ିଲାନି କୋର୍ଟ ରହିଲେନି, ଆମେ ଜାଣିନି। ଆଉ ଇତ ହଇରାଣ କେବେ ଏମିତି ନାହିଁ, ଅନୁମାନ କରିପାରୁଥିବେ ଯେ ହେଲା କେବେ ନାହିଁ। ଏ ପ୍ରତିକ୍ରିୟାରୁ ଅନୁମାନ କରିପାରୁଥିବେ ଯେ ମହିଳାମାନେ କେତେ ପରିଶ୍ରମ କରିକି ଘଟ ଆଣନ୍ତି, ସେ ଯେଉଁ ବିଶ୍ୱାସ ରହିଛି ଯେ ଯେଉଁଭଳି ଭାବରେ ଘଟ ଆସିଲେ ସବୁକିଛି ପୂର୍ଣ୍ଣ ହୁଏ, ଏବଂ ବିଶେଷ କରିକି ଘଟ ପରମ୍ପରାକୁ ନେଇକି ସମସ୍ତେ ଯେଉଁଭଳି ଭାବରେ ମନସ୍କାମନା ରଖିଥାନ୍ତି ବା ମନସ୍କାମନା ସମସ୍ତଙ୍କର ମଧ୍ୟ ପୂର୍ଣ୍ଣ ହୋଇଥାଏ।